ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଗୋଟେ ଆଇସକ୍ରିମ ଗାଠି ମାଧ୍ୟମରେ ଗୋଟେ ଜଗନ୍ନାଥ କରିଛି। ତା ହାଇଟ ହେଲା 16 ଇଞ୍ଚ ଆଉ ତା ଚଉଡ଼ା ହେଲା 30 ଇଞ୍ଚ। ଆଉ ତାକୁ ତିଆରି କରିବା ପାଇଁ ମୋତେ 6 ଦିନ ଟାଇମ ଲାଗିଥିଲା। ଆଉ ସେଇଟା କାଠି ୟୁଜ୍ ହେଇଛି 1375 ଆଇସକ୍ରିମ ଗାଠିରେ, ସେଇଟା ମୁଁ ନିର୍ମାଣ କରିଛି ପ୍ରଭୁ ଶ୍ରୀ ଜଗନ୍ନାଥରେ। ଆଉ ଆଉ ସମସ୍ତଙ୍କୁ ନୂଆ ବର୍ଷର ଅଭିନନ୍ଦନ ଜଣାଉଛି। ଏଇ ବର୍ଷ ମାନେ ନୂଆ ବର୍ଷରେ ବହୁତ ଲୋକ ଆସନ୍ତି, ଶ୍ରଦ୍ଧାଳୁ ଆସନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ଏବେ ଯେଉଁ କରୋନା କଟକଣା ସକାଶେ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିପାରିବେନି। 3 ତାରିଖଠୁ 3 ତାରିଖଠୁ ପୁରୀ ପ୍ରଶାସନ କହିଛନ୍ତି କି ମାନେ ପୁରୀ ବାହାର ଲୋକ ଆସିକି ଦର୍ଶନ କରିବେ। ସେଇପାଇଁ ମୁଁ ଯେଉଁମାନେ ଦର୍ଶନ କରନ୍ତି ଜଗନ୍ନାଥଙ୍କୁ ନୂଆ ବର୍ଷରେ, ମୁଁ ଆଇସକ୍ରିମ କାଠି ମାଧ୍ୟମରେ ସେମାନଙ୍କୁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରେଇବି।